ଏଇ ଚାହା ଏଠି କ'ଣ ଲେଖା ହେଇଛି? ମା ଅମ୍ବିକା ଚିକେନ୍ ସେଣ୍ଟର। ଓହୋ ହ୍ୟାଲୋ ମା ଅମ୍ବିକା, ଯେଉଁମାନେ ଚିକେନ୍ ଖାଉଛନ୍ତି ସେମାନଙ୍କୁ ଫୁଲ୍ ପ୍ରୋଟେକ୍ସନ୍ ଦେଲ ମା। ତାଙ୍କ ଦାନ୍ତ ଯେମିତି ଭାଙ୍ଗିବନି, ପାଇଲ୍ସ ବାହାରିବନି, ମାନେ ପଦ୍ମକଳି ଯେମିତି ମାନେ ପ୍ରସ୍ଫୁଟିତ ହେବନି। ଓହୋ ହୋ, କି ଭକ୍ତି, ଅପୂର୍ବ ଭକ୍ତି। ମା ଅମ୍ବିକା, ଓହ ଓହ, ମାନେ ପାପ ଲାଗିବନି ଆଉ। ଓହ ଏ ଧଳା କୁକୁଡ଼ା, ଏ କଳା କୁକୁଡ଼ା, ଚିତ୍ରା ମିତ୍ରା କୁକୁଡ଼ାକୁ ମା ପ୍ରୋଟେକ୍ସନ୍ ଦେଲୁ। ଓହ ଏମାନଙ୍କୁ ପୁରା ଏମାନଙ୍କୁ ଫୁଲ୍ ପ୍ରୋଟେକ୍ସନ୍ ଭିତରେ ରଖିଲୁ ମା। କି ଭକ୍ତି। ଓହୋ ଖାଲି ଭକ୍ତି, ଖାଲି ଗଦଗଦ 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 ହେଉଛି। ଓହୋ ଆଚ୍ଛା, ଓହ ଯଦି ଦେଖିବା ହେଇ ଚାହା ଜୟ ମା ଦୁର୍ଗା ସୁଇଟ୍ସ। ମାଲୋ ମା ଦୁର୍ଗା ଲୋ, ଯେଉଁମାନେ ସୁଇଟ୍ସ ଖାଉଛନ୍ତି ସେମାନଙ୍କୁ ଟିକେ ପ୍ରୋଟେକ୍ସନ୍ ଦେଲେ, ତାଙ୍କ ସୁଗାର ଲେବଲ୍ ନ ବଢ଼ିଲେ ମା, ଗାଡ଼ିରୁ କୋରିକି ନ ବଢ଼ୁ। ମା ତାରିଣୀ ଫାଷ୍ଟ ଫୁଡ଼୍, ଓହ ଏ ଫାଷ୍ଟ ଫୁଡ଼୍ ଯେଉଁମାନେ ଖାଇତେ ଆସୁଛନ୍ତି ସେମାନଙ୍କୁ ମା ଫାଷ୍ଟ ମାରିଗଲୁ, ସେମାନଙ୍କୁ ଦୟାକରି